ଆଦିବାସୀଙ୍କ ଜମି ହଡପ କରିବାକୁ ଭୟଙ୍କର ଷଡ଼ଯନ୍ତ୍ର। ଜମି ଦଲାଲ ଓ ତହସିଲ ଅଧିକାରୀଙ୍କ ସଲା ସୂତ୍ରରେ ଚକ୍ରାନ୍ତ। ଖୋର୍ଦ୍ଧା ବେଗୁନିଆରେ ବଡ଼ ରାକେଟର ପର୍ଦ୍ଦାଫାସ। ଫୁଲେଖରେ ଜାତି ବଦଳାଇ କରୁଛନ୍ତି ଜାଲିଆତି। ସବ୍ ରେଜିଷ୍ଟ୍ରାର ଦେଲେ ଥାନାରେ ତଲା। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ମାତିଛନ୍ତି ଜମି ଦଲାଲ। ଟାର୍ଗେଟରେ ଗରିବ ନିରୀହ ଆଦିବାସୀ। ଆଦିବାସୀଙ୍କ ଜମି ପଟ୍ଟାରେ ଜାଲିଆତି କରି ଜାତି ବଦଳାଇ ଅତି ଚଞ୍ଚକତାର ସହ ଜମି କିଣି ନେଉଛନ୍ତି ଦଲାଲ। ଜମିର ମାଲିକ ଆଦିବାସୀ ସବର ସମ୍ପ୍ରଦାୟର, କିନ୍ତୁ ତାଙ୍କୁ କାଗଜପତ୍ରରେ ଦର୍ଶାଯାଉଛି ସର, ଯିଏକି ସାଧାରଣ ବର୍ଗର। ଏଭଳି ଏକ ଜମି ବିକ୍ରି ମାମଲାରେ ସନ୍ଦେହ ସୃଷ୍ଟି ହେବାରୁ ପୁରା ରାକେଟର ଗୁମର ଖୋଲିଛନ୍ତି ବେଗୁନିଆ ସବ୍ରେଜିଷ୍ଟ୍ରାର। ପଟ୍ଟାକୁ ଯାଞ୍ଚ ବେଳେ ଜଣାପଡ଼ିଲା ତାହା ସମ୍ପୂର୍ଣ୍ଣ ନକଲି। ପଟ୍ଟାରେ ବ୍ୟବହୃତ ଷ୍ଟାମ୍ପ ଓ ଦସ୍ତଖତ ସବୁ କିଛି ଜାଲି। ବଡ଼ କଥା ହେଲା, ତହସିଲ ଅଫିସରେ ବି ଇଣ୍ଟରନେଟ୍ରେ ବାହାରୁଥିବା ସରକାରଙ୍କ ଭୁଲେଖ ୱେବସାଇଟ୍ରେ କରାଯାଇଛି ଜାଲିଆତି। ସେଠି ବି ଖତିଆଙ୍କୁ ବଦଳାଇ ଦିଆଯାଇଛି। ଏ ମାମଲାରେ ସବ୍ରେଜିଷ୍ଟ୍ରାର ବେଗୁନିଆ ଥାନାରେ ଏତଲା ଦେଇଛନ୍ତି। ଜମି ଦଲାଲ ଓ ତହସିଲ କର୍ମଚାରୀଙ୍କ ଏକର୍ଷାଦି ବାବଦରେ ସମ୍ପୃକ୍ତ ଜମି ମାଲିକ ସାମାନ୍ୟତମ ଟେର୍ ପାଇନାହାନ୍ତି। ଜଣେ ବ୍ୟକ୍ତି ଯାହାଙ୍କର ନାଁ ହେଉଛି ବ୍ରହ୍ମଚାରୀ ପ୍ରଧାନ, ସିଏ ଆମର ଖୁଣ୍ଟବନ୍ଧ ମୌଜା ବେଗୁନିଆ ଥାନା ତହସିଲ ବେଗୁନିଆ ଅଣ୍ଡରରେ ଗୋଟେ ଜାଗା ଖତିଆନ କମିଶନ ନମ୍ବର 263/6 ଆଉ ଆମର ଯେଉଁ ପ୍ଲଟ ନମ୍ବର ହେଉଛି 425/1022। ତ ତାଙ୍କର ଆକ୍ଚୁଆଲି ସେଟେଲମେଣ୍ଟ ବେଳେ ତାଙ୍କର ଯେଉଁ କାଷ୍ଟଟା ଥିଲା ସେଇଟା ହେଉଛି ଶବର ଥିଲା, ବଟ୍ ସେମାନେ ସେଇ ସେଟେଲମେଣ୍ଟ ଆରଓଆର୍ଟାକୁ ଫର୍ଜରି କରି ଡୁପ୍ଲିକେଟ୍ ଗୋଟେ ସେଟେଲମେଣ୍ଟ ଆରଓଆର୍ ତିଆରି କରିଛନ୍ତି ଯେଉଁଟାକି ସର ଅଛି। ତ ୟାକୁ ନେଇକି ଆମେ ବେଗୁନିଆ ତହସିଲ ବେଗୁନିଆ ପୋଲିସ ଷ୍ଟେସନରେ ଗୋଟିଏ ଆମେ ଏଫ୍ଆଇଆର୍ ଲଜ୍ କରିଛୁ ଏବଂ ଆଇଆଇସି ତାଙ୍କର ଆକ୍ସନ୍ ନେବେ ଏଜ୍ ପର୍ ଲ। କାହିଁକିନା ମୁଁ ଏଇଟା ଜାଣିନି, ବାପା ଥିଲା ବେଳେ ସେଇଟା ହେଇଥିଲା, ସିଏ କ'ଣ କରିଛନ୍ତି କ'ଣ କରିଛନ୍ତି ମୁଁ ଏଇଟା କହିପାରିବି। ଫଟୋଟା ମୁଁ ତାଙ୍କୁ ଦେଇଥିଲି, ଯାହାକୁ ଜାଗା ବିକି ଦେଇ ବୋଲି କହିଥିଲି। ସେଇଟା କହିବେନି, ସବର ଅଛି, ସହର ଅଛି, ମୋର ପଟାରେ ଅଛି, ଘର ବାରି ପଟାରେ ବି ଅଛି ସହର। ଇଏ ଗୋଟିଏ ଘଟଣା ନୁହେଁ, କେବଳ ବେଗୁନିଆ ତହସିଲରେ ଆଦିବାସୀଙ୍କର ପଟ୍ଟାରେ ଜାତି ବଦଳାଇ ଦଲାଲମାନେ 20ରୁ ଅଧିକ ଏକର ଜମି ହାତେଇ ନେଇଛନ୍ତି। ସ୍ଥାନୀୟ ତହସିଲଦାର ବି ପ୍ରକାରାନ୍ତରେ ଘଟଣାକୁ ସ୍ୱୀକାର କରିବା ସହ ଜାଲିଆତି ପଛରେ ତାଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଆଣିଛନ୍ତି ବଡ଼ ଅଭିଯୋଗ। ଏନେଇ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି। ସେପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସେଠି ତାଙ୍କର କାଷ୍ଟ ଥିଲା ଶବର ଥିଲା, କିନ୍ତୁ ବର୍ତ୍ତମାନ ସେ ଯେଉଁ ରେକର୍ଡ଼ଟା ପ୍ରଡ୍ୟୁସ୍ କରିଛି ସେଟା ହେଲା ସର, କିନ୍ତୁ ସେଇଟା ନିହାତି ଭାବରେ ଭୁଲ ଯେ ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ଯେଉଁଟା ଦିଆହେଇଥିଲା ଲିଜ୍ରେ ସେଇଟା ଠିକ୍, ଯେଉଁଟା ଆମର ରେଜିଷ୍ଟର ନମ୍ବର 1ରେ ଅଛି ସେଇଟା ଅଥେଣ୍ଟିକେଟ୍। ଏବେ କିନ୍ତୁ ସେ ଯେଉଁ ଲୋକଟା ପ୍ରଡ୍ୟୁସ୍ କରିଛନ୍ତି ସେଇଟା ଫ୍ରଡ୍‌ଲ୍ୟାଣ୍ଟ୍‌ଟା, ସେଠୁ କୌଣସି ଉପାୟରେ କରିଦେଇଛନ୍ତି ଭୁଲଭାଲ କରିକି। ଏବେ ତ ଆମେ ଦେଖିଲୁ ସେ ଗାଁରେ ପାଖାପାଖି 10-12-20 ଜଣ ବି ହେଇପାରନ୍ତି, ଲିଷ୍ଟ ଦିଆହେଇଥିଲା ତାଙ୍କର ଆମେ ଜଣାପଡ଼ିଛି, କିନ୍ତୁ ସବୁ ଏକ୍ସରସାଇଜ୍ କରିବାକୁ ପଡ଼ିବ ପ୍ରତି ମଜା ବାଜିଛି, ସେଟା ଆମେ କରିନୁ, କରାଯିବ ଆଗାମୀ ଦିନରେ କରାଯିବ। ଅନଲାଇନ୍ ସେ ଲୋକଟା ଯଦି ଆପ୍ଲିକେସନ୍ ଦେଇଥିବେ ଏଇଠି ତହସିଲରେ ହିଁ ହେବ, ବାକି ତ ଆଉ କେଉଁଠି ହେଇପାରିବନି। ତହସିଲରେ ସେ ଯଦି ମିସ୍କେସ୍ କରିକି କରିଥିବେ ମେବି ହେଇଥିପାରେ, ନହେଲେ ତ ଆଉ କୌଣସି କାରଣ ମାନେ ଉପାୟ ନାହିଁ ତାକୁ ଚେଞ୍ଜ କରିବାର ଭୁଲେଖରେ। ସେଟା ତ ଆମର ଦୃଷ୍ଟିଗୋଚରକୁ ଆସିନଥିଲା, ଏବେ ଆପଣମାନେ ଆମକୁ ଜଣାଇଲେ ଏ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ତହସିଲଦାରଙ୍କ ସାଙ୍ଗେ ଡିଟେଲ୍ କଥା ହେବି, କ'ଣ ଜିନିଷ ହେଇଛି ତାକୁ ବିଧିବଦ୍ଧ ଭାବରେ ଆମେ ତଦନ୍ତ କରିବୁ, ଏବଂ ସାର୍ଙ୍କ ଜିଲ୍ଲାପାଳଙ୍କ ସାର୍ଙ୍କ ସାଙ୍ଗେ ମୁଁ ଡିଟେଲ୍ କଥା ହେବି। କଥା ହେଲା ପରେ ଯାହା ଇନକ୍ୱାରି ଆସିବ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଜମିରେ ଆରଓଆର୍ ପରିବର୍ତ୍ତନ କରାଯାଇ କରାଯାଇଛି ଚଞ୍ଚକତା। ଆରଆଇଙ୍କ ଠାରୁ ତହସିଲ ଅଫିସ ଯାଏ ସମସ୍ତେ ଏଥିରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଏହି ରାକେଟ୍ କେତେ ବ୍ୟାପିଛି ତାହା ତ ତଦନ୍ତ ପରେ ଜଣାପଡ଼ିବ। ତେବେ ମାମଲାର ପ୍ରକୃତ ତଦନ୍ତ ହେବ ନା ଚାପି ଦେବେ ସରକାରୀ ଅଧିକାରୀ ତାହା ବଡ଼ ପ୍ରଶ୍ନ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।